ହେଉଛି ଭୁବନେଶ୍ୱର। ମୋ ନାଁ ଅଜୟ କୁମାର ମହାପାତ୍ର, ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବ ପଞ୍ଚାୟତ ଅଲ୍ଲାପୁର ଗ୍ରାମର ଅଜୁ କହୁଛି। କାଲି ବାବାଙ୍କର ବିଜ୍ଞାନ ମୁଭି ରିଲିଜ୍ ହେଉଛି, ମୁଁ ଯାଉଛି ଆଜିଠୁ ସାଇକେଲରେ ଭୁବନେଶ୍ୱର ମହାରାଜା ହଲ। ଆପଣମାନଙ୍କୁ ସମସ୍ତେ ବିଜ୍ଞାନ ପକାଇ କହୁଛି, ସମସ୍ତେ ଯିବେ ବିଜ୍ଞାନ ଦେଖିବାକୁ। ସାଇକେଲରେ କାହିଁକି ଯାଉଛନ୍ତି? ଭାଇଙ୍କ ପାଇଁ ଭଲ ପାଇବା ଅଛି ବୋଲେ ଯାଉଛି ନା, ସାଇକେଲ କ'ଣ ଦରକାର ବୋଲି ଚାଲିକି ଯିବି। ବାବୁସାନ ମୋତେ ବହୁତ ଭଲ ଲାଗନ୍ତି, ଚକୋଲେଟ୍ କେବେ ଭେଟ ହୋଇଛି ବାବୁସାନ? ହଁ, ବହୁତ ଥର ଦେଖା ହେଇଛି। ଭାବି ମୋତେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। କେଉଁଠି କେଉଁଠି ଭେଟ ହେଉଛି? ତାଙ୍କ ଘରେ ବରମୁଣ୍ଡା ଫାୟାର ଷ୍ଟେସନ ଜଗନ୍ନାଥ ବିହାରରେ। କେବେଠାରୁ ତାଙ୍କୁ ଜାଣିଲେଣି ବାବୁସାନ ସହିତ ସମ୍ପର୍କ ଆସିଲେଣି? ଏ ତାଙ୍କର ସୁନ୍ଦରଗଡ଼ ସଲମାନ ଖାନ ମୁଭିଠୁ। କେଉଁଠି ପ୍ରଥମେ ଭେଟ ହୋଇଥିଲା? ତାଙ୍କ ଘରଟି। କାଲି ଗଲେ ଦେଖା ହେବ ଭାଇଙ୍କ ସହ। କେତେ ଉତ୍ସାହିତ ଅଛ? ବହୁତ ବହୁତ।